ଜମୁଛି ହରିଶଙ୍କର ପୀଠରେ ବୈଶାଖୀ ମେଳା। ନୃସିଂହ ଚତୁର୍ଦ୍ଦଶୀ ବୈଶାଖୀ ମେଳାରେ ହଜାର ହଜାର ଭକ୍ତଙ୍କ ସମାଗମ। ହରିଶଙ୍କର ପୀଠର ପାପନାଶିନୀ ଝରଣାରେ ବୁଡ଼ ପକାଉଛନ୍ତି ଭକ୍ତ। ପଶ୍ଚିମ ଓଡ଼ିଶାର ତଥା ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ଶୈବପୀଠ ହରିଶଙ୍କରରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖୀ ମେଳା ଆରମ୍ଭ ହୋଇ ତୃତୀୟ ଦିନରେ ଏହି ମେଳାରେ ନାହିଁ ନଥିବା ଜନସମାଗମ ଦେଖିବାକୁ ମିଳିଛି। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ସୀମାରେ ରହିଛି ଗନ୍ଧମାର୍ଦ୍ଦର ପାର୍ବତ୍ୟମାଳ। ପୁରାଣ, ଇତିହାସ, ଧର୍ମ, ସଂସ୍କୃତି, ଆୟୁର୍ବେଦ, ପର୍ଯ୍ୟଟନ ଏବଂ ଜୈବ ବିବିଧତାର ଅପୂର୍ବ ସମାହାର ଗନ୍ଧମାର୍ଦ୍ଦନ ପାହାଡ଼। ଗନ୍ଧମାର୍ଦ୍ଦର ପାଦଦେଶର ଉତ୍ତର ପଟେ ବରଗଡ଼ ଜିଲ୍ଲାର ନୃସିଂହ ମନ୍ଦିର ରହିଥିବା ବେଳେ ଦକ୍ଷିଣ ପଟେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ଅବସ୍ଥିତ। ଉଭୟ ସ୍ଥାନ ପର୍ଯ୍ୟଟନ କ୍ଷେତ୍ର ସହିତ ପ୍ରମୁଖ ତୀର୍ଥସ୍ଥାନ। ନୃସିଂହନାଥରେ ଭଗବାନ ବିଷ୍ଣୁ ମାର୍ଜର କେଶରୀ ରୂପରେ ପୂଜା ପାଉଥିବା ବେଳେ ହରିଶଙ୍କରରେ ବି ମାର୍ଜର କେଶରୀ ପ୍ରତିମା ସହିତ ଶିବଲିଙ୍ଗ ରହିଛି। ଗନ୍ଧମାର୍ଦ୍ଦନ ପର୍ବତରୁ କୁଳୁକୁଳୁ ନାଦରେ ବହିଯାଉଥିବା ଝରଣା ଓ ସବୁଜ ବନାନୀ ପ୍ରକୃତ ପ୍ରେମୀଙ୍କୁ ଆମୋଦିତ କରିଥାଏ। ଗ୍ରୀଷ୍ମ ଋତୁର ଅସହ୍ୟ ତାତିରୁ ଶୀତଳ ପରିବେଶ ପାଇଁ ହରିଶଙ୍କରକୁ ଶୈଳନିବାସ କୁହାଯାଇଥାଏ। ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ଏବଂ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଏହି ପୀଠକୁ ଆସିଥିବା ପୁରାଣରେ ବର୍ଣ୍ଣିତ ରହିଛି। ପାଣ୍ଡବମାନେ ଗୁପ୍ତ ବନବାସରେ ଆସି ଗନ୍ଧମାର୍ଦ୍ଦନ ପର୍ବତରେ କିଛି ଦିନ ରହିଥିଲେ। ଅର୍ଜୁନ ଗୋହତ୍ୟା ପାପରୁ ମୁକ୍ତି ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। ଶ୍ରୀକୃଷ୍ଣ ଆବିର୍ଭାବ ହୋଇ ଅର୍ଜୁନ ହରିହରଙ୍କୁ ଦର୍ଶନ ପାଇଁ ପାପମୁକ୍ତ ହୋଇଥିବାରୁ ଏହି ତୀର୍ଥସ୍ଥାନକୁ ହରିଶଙ୍କର ହୋଇଥିବା ଜଣାପଡ଼େ। ଚୌହାନ ବଂଶୀୟ ରାଜା ପ୍ରଥମ ବୈଜଳ ସିନ୍ଦେଓଙ୍କୁ ରାଜତ୍ୱ କାଳରେ ଏହି ମନ୍ଦିର ନିର୍ମାଣ କରାଯାଇଥିବା ଇତିହାସରେ ଉଲ୍ଲେଖ ଅଛି। ଏଇ ଯେଉଁ ଜାଗା ରହିଛି, ଏହାର ଆଧ୍ୟାତ୍ମିକ ଯେଉଁ ମହତ୍ତ୍ୱ ରହିଛି, ଯେଉଁ ପୌରାଣିକ ତଥ୍ୟ ଭିତ୍ତିରେ ଏଇ ଜାଗାର ଆଧ୍ୟାତ୍ମିକ ମହତ୍ତ୍ୱକୁ କେମିତି ଆମେ ଭକ୍ତମାନଙ୍କ ପାଖରେ ଅଧିକାରୁ ଅଧିକ ପହଞ୍ଚାଇବା, ସମସ୍ତ ପାରିପାର୍ଶ୍ୱିକ ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମ ଚାଲିଛି, ଏସବୁ ତ ଭକ୍ତମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ ଏଠି ଆସୁଛନ୍ତି ଆଜ୍ ଏ ଟୁରିଷ୍ଟ ସ୍ପଟ୍ ଏଇ ଜାଗାକୁ ଆସୁଛନ୍ତି, ତାକୁ ଉନ୍ନତି କରିବା ପାଇଁ ନିଶ୍ଚିତ ଆମର କାର୍ଯ୍ୟକ୍ରମ ଚାଲିରହିଛି। ବହୁତ ଖୁସି ଲାଗୁଛି, କେବେ ତ ଆମେ ହରିଶଙ୍କର ଦେଖିନଥିଲୁ, ଆଉ ପ୍ରଥମ ଥର ଆମେ ଶୁଣିଥିଲୁ କି ହରିଶଙ୍କର ଯାହା ବହିରେ ପଢ଼ିଥିଲୁ, ଆଉ ପ୍ରଥମ ଥର ପାଇଁ ଆସିଛୁ, ଜାଗାରେ ଦେଖୁଛୁ, ତାପରେ ମେଳା ବି ଦେଖୁଛୁ, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଏନ୍ଜୟ ବହୁତ ବି କରୁଛୁ। ଓଡ଼ିଶାର ପ୍ରମୁଖ ଶୈବପୀଠର ମାନ୍ୟତା ପାଇଥିବା ହରିଶଙ୍କର ମେଳା ପାଇଁ ପାଟଣାଗଡ଼ ଦେବୋତ୍ତର ବିଭାଗ ଚଳିତ ବର୍ଷ ତିନି ଦିନରୁ ପାଞ୍ଚ ଦିନ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ କରାଯାଇଥିଲା। ମେଳାରେ ଦର୍ଶକଙ୍କ ପାଇଁ ଦୁଇଟି ପେଣ୍ଡାଲରେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। ଏହି ମେଳା ଦେଖିବାକୁ ରାଜ୍ୟ ତଥା ପଡ଼ୋଶୀ ଛତିଶଗଡ଼ରୁ ହଜାର ହଜାର ଦର୍ଶକ ଆସି ଉପଭୋଗ କରିଥିଲେ। ଦ୍ୱିତୀୟ ମଞ୍ଚରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବଲାଙ୍ଗୀରର ପଞ୍ଚମ ସୁନ୍ଦରଗଡ଼ ମୟୂରୀ ଅନୁଷ୍ଠାନର କଳାକାର ଓ କଳାହାଣ୍ଡିର ଘୁମୁରା ନୃତ୍ୟ ପରିବେଷଣ କରାଯାଇଥିଲା। ଶାନ୍ତି ଓ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ଓ ପୋଲିସ ତରଫରୁ ତିନି ପ୍ଲାଟୁନ୍ ଫୋର୍ସ ସହ ଦୁଇ ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି, ଦଶ ଜଣ ସବ୍ ଇନ୍ସପେକ୍ଟର ମୁତୟନ କରାଯାଇଛି। ଆକ୍ଚୁଆଲି ଏଇଟା ଗୋଟେ ଆଶୀର୍ବାଦ ନୃତ୍ୟ ନିପୁଣା ପାଇଁ, ଯେଉଁକି ହରିଶଙ୍କରଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆସିକି ଆଜି ଏଇଠି ପହଞ୍ଚିଛୁ, ଆଉ ଆଣ୍ଡ ଆମେ ଦୁଇଟା ପର୍ଫମାନ୍ସ ଦେଇସାରିଲୁଣି। ଆଣ୍ଡ ଏଠାର ଗ୍ୟାଦରିଂ, ଲୋକଙ୍କର ଯେଉଁ ଏନକରେଜମେଣ୍ଟ, ତା ଯୋଗୁଁ ଆମେ ଏତେ ବଢ଼ିଆକି ପର୍ଫମାନ୍ସ କରିପାରିଲୁ, ଆଣ୍ଡ ପିଲାମାନେ ବି ବହୁତ ଖୁସି ଅଛନ୍ତି। ପାଟଣାଗଡ଼ SDPO ଆକାରରେ ଆମର ପୋଲିସ ବ୍ୟବସ୍ଥାକୁ ମୁଁ ତଦାରଖ କରୁଛି, ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପେଟ୍ରୋଲିଂ, ଏ ଆମେ ତିନିଟା ଆସ୍ପେକ୍ଟରେ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।